ବିଜେପି ର ଟାର୍ଗେଟ ଓଡ଼ିଶା ରାଜ୍ୟରେ ଉଡ଼ିବ ଗେରୁଆ ବାନା ଓଡ଼ିଶାରେ ସରକାର ଗଠନ କରିବ ବିଜେପି ଦଳୀୟ କର୍ମୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ ରାଜ୍ୟରେ 6 ଜିଲ୍ଲାରେ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ସରକାର ଗଠନ ପାଇଁ ଦମ୍ଭୋକ୍ତି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2014 ଏବଂ 2019 ସାଧାରଣ ନିର୍ବାଚନରେ ବିଜେପିକୁ ମିଳିଥିବା ଭୋଟ ପ୍ରତିଶତକୁ ତୁଳନା କରିଛନ୍ତି ନଡ୍ଡା 2014 ଲୋକସଭା ନିର୍ବାଚନରେ ବିଜେପିକୁ 21% ଭୋଟ ମିଳିଥିବା ବେଳେ 2019 ଏହା 38%କୁ ବୃଦ୍ଧି ପାଇଛି ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେପି ଖାତାକୁ 18% ଭୋଟ ଯାଇଥିବା ବେଳେ 2019 32% ଭୋଟ ପାଇଛି ବିଜେପି ଏପରିକି 2019 ସାଧାରଣ ନିର୍ବାଚନରେ 33 ଏସ୍ଟି ବିଧାନସଭା ସିଟ୍ରୁ 11 ସିଟ୍କୁ ଦଖଲ କରିପାରିଛି ଦଳ ତେଣୁ ଏଥିପାଇଁ ଓଡ଼ିଶା ବିଜେପିକୁ ଶୁଭେଚ୍ଛା ଜଣାଇଛନ୍ତି ନଡ୍ଡା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟର ନିକଟତର ହୋଇଗଲାଣି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ବିଜେପିର ବାନା ଉଡ଼ିବ ବୋଲି ଜେପି ନଡ୍ଡା କହିଛନ୍ତି କେବଳ ସରକାର ଗଢ଼ିବାର ଦମ୍ଭୋକ୍ତି ନୁହେଁ ବରଂ ଆୟୁଷ୍ମାନ ଭାରତ ଲାଗୁ ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ନଡ୍ଡା ତେବେ ନଡ୍ଡାଙ୍କ ଦମ୍ଭୋକ୍ତି ପରେ ଉତ୍ସାହିତ ଅଛି ରାଜ୍ୟ ବିଜେପି ହମାରେ ବହୁତ ସେ ଗରିବ ଲୋକ ସ୍ୱାସ୍ଥ୍ୟ କି ସୁବିଧାଓଁ ସେ ବଞ୍ଚିତ ରହେ ହେଁ ଧର୍ମେନ୍ଦ୍ର ପ୍ରଧାନ ଜୀ କେ ସାଥ ମେଁ ମନ୍ତ୍ରୀ ଥା ତୋ ଉସ ସମୟ ହମନେ ବଡ଼ା ପ୍ରୟାସ କିୟା ଲେକିନ ଓ ନହିଁ ହୋ ପାୟା आज भी मैं कहता हूं कि आयुष्मान भारत को लागू करना चाहिए और उड़ीसा की गरीब जनता की स्वास्थ्य की चिंता जो आदरणीय प्रधानमंत्री जी कर रहे हैं उसको पूरा करने में हमें पूरा योगदान करना चाहिए और उड़ीसा सरकार को भी इस पर विचार करना चाहिए मैं भारतीय जनता पार्टी के उड़ीसा के यूनिट को बधाई देता हूं साधुवाद देता हूं आप आगे बढ़ो मंजिल के बहुत नजदीक पहुंच गए हो आने वाले समय में शुद्ध भारतीय जनता पार्टी की सरकार बनने का मैं स्थिति देख रहा हूं आप पार्टी को आगे बढ़ाएं निश्चित रूप से हम सब लोग मिलकर के वहां भी भारतीय जनता पार्टी का परचम लहराएंगे अमर नेता जहां कोंती आमो पाई सेटा बेदरगार आमे अहरह 24 घंटा आमे एमती पार्ट टाइम वर्कर नुहे आमर एटी दलरे समस्ते फुल टाइम वर्कर आउ प्रत्येक मुहूर्तरे केमिति लोकंकर सेवा हेइ परिबो केमिति दलर वृद्धि हेइ परिबो एति पई कि समस्ते चेष्टित थांति निश्चित भाबरे आगामी दिनरे एटी भारतीय जनता पार्टी रही सरकार ओडिसा रे स्थापना हबो सेपटे जेपी नड्डांक अभिभाषण को नै प्रतिक्रिया रखिछन्ति बीजेडी एवं कांग्रेस सरकार गठन पई बीजेपी जे स्वप्न देखुची से स्वप्न स्वप्न रे रहिजो बोली उभय दल कहिछन्ति अनेपटे बीजेपी ओडिशा रे सरकार गठन करबा पई सांगठनिक दोष दुर्बलता दूर करबा स राज्य नेतृत्व सृष्टि करिवार आवश्यकता रहिजो बोली राजनैतिक समीक्षक मत रखिछन्ति जो सीट तांकर थिला से नै पालेने आ से एखन सरकार हबो बोली कहिबे एबे बाचलामी तांक दलर नेता नेत्री मान त बाचलामी आरंभ कर देलेनी आ सरकार हबो बोली से स्वप्न देखुछन्ति से स्वप्न तांकर स्वप्न रे रहिजो ସେ ଦିବା ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାରେ ତାଙ୍କ ସରକାର ହେବା 2024 ଦିବା ସ୍ୱପ୍ନ କ'ଣ କାହାର କ'ଣ କରିପକେଇଲେ କି ଆଉ ସେ ପ୍ରଦର୍ଶନ କ'ଣ ଦେଖେଇଲେ ଯେ 2024 ସରକାର କରିବେ ଏଗୁଡ଼ା ଦିବା ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ଏ ସାଙ୍ଗଠନିକ ଦୁର୍ବଳତାକୁ ଯଦି ମାନେ ଦୂର ନ କରିପାରିବେ ଏବଂ ରାଜ୍ୟରେ ଲୋକମାନଙ୍କ ଗ୍ରହଣୀୟ ହେଲା ଭଳିଆ ଗୋଟିଏ ନେତୃତ୍ୱ ସୃଷ୍ଟି ନ କରିପାରିବେ ଯାହା ହେଲେ ମଧ୍ୟ ବି କେବଳ କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭର କରିକି ଓଡ଼ିଶାରେ ଏଇ ଦଳ ବହୁତ ବାଟ କାହିଁ ରାଜ୍ୟରେ ତ ସରକାରଙ୍କୁ ରାଜ୍ୟ ନେତୃତ୍ୱର ଗୋଟେ ଆବଶ୍ୟକତା ଅଛି 2014 ତୁଳନାରେ 2019 ସାଧାରଣ ନିର୍ବାଚନରେ ବିଜେପିର ଯେ କେବଳ ଭୋଟ ପ୍ରତିଶତ ବୃଦ୍ଧି ପାଇଛି ତାହା ନୁହେଁ ଉଭୟ ବିଧାନସଭା ଓ ଲୋକସଭାରେ ସିଟ୍ ମଧ୍ୟ ବୃଦ୍ଧି କରିପାରିଛି ଦଳ ତେବେ 2024 ବିଜେପି ସରକାର ଗଠନ ନେଇ ଆଶାବାଦୀ ଥିବାବେଳେ କେତେ ଫଳପ୍ରଦ ହୋଇପାରୁଛି ତାହା ଉପରେ ରହିଛି ନଜର ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍